ଆସନ୍ତାକାଲି ଅର୍ଥାତ୍ ଛଅ ତାରିଖ ଦିନ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ପୁଅ ବାହାଘର ସେନେ ସେ ନିଆରା ଢଙ୍ଗରେ ସମସ୍ତ ପ୍ରସ୍ତୁତି କରିଛନ୍ତି ପ୍ଲାଷ୍ଟିକ କାର୍ଡ ବଦଳରେ ବେତରେ ତିଆରି ଚାଙ୍ଗୁଡ଼ି ଏବଂ ଗୋଟିଏ ଗୋଟିଏ ଗଛ ନିମନ୍ତ୍ରଣରେ ଦେଉଛନ୍ତି ଏ ଦେବାର କାରଣ ହେଲା ଗଛ ଲଗାଇବା ସହିତ ପରିବେଶ ପ୍ରଦୂଷଣ ରକ୍ଷା ମିଳିବ ତା ସହିତ ଏହି ଚାଙ୍ଗୁଡ଼ି ସେ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କ ଦ୍ୱାରା ପ୍ରସ୍ତୁତ କରିଛନ୍ତି ଯାହାଫଳରେ ସେମାନେ ମଧ୍ୟ କିଛି ରୋଜଗାରକ୍ଷମ ହୋଇପାରିବେ ବୋଲି ଅମର ପ୍ରସାଦ ଶତପଥୀ କହିଛନ୍ତି ଛଟେ ଦେଉଛନ୍ତି ତା ସହିତ ଆମେ ଏଇଥିପାଇଁ ୟାକୁ ପରିବେଶ ଉପରେ ଗୁରୁତ୍ୱ ଦେଇଛୁ ଆମେ ସଚେତନ ଅଛୁ ବିଭିନ୍ନ ଜାଗାରେ ବାହାଘର ହଉଛି ଏତେ ପ୍ଲାଷ୍ଟିକ ବ୍ୟବହାର ହଉଛି ସିଏ ଆମେ କରିଦେଉଛୁ ଫଙ୍କସନ କରୁଛୁ କିନ୍ତୁ ଲୋକଙ୍କ ପାଇଁ ସେ ମଧ୍ୟ ମାନବ ଜୀବନ ପାଇଁ ମଧ୍ୟ ସିଏ ସମସ୍ୟା ସୃଷ୍ଟି କରୁଛି ପରିବେଶ ଦୃଷ୍ଟିରୁ ତେଣୁ ଇଏ ସମସ୍ତ ଇଏ ହାତ ତିଆରି ଜିନିଷ ଏନଭାରମେଣ୍ଟ ଫ୍ରେଣ୍ଡଲି ଏବଂ ଆମର ଯୋଉମାନେ ହାତ ତିଆରି କରୁଛନ୍ତି ଏସଏଚଜି ଗ୍ରୁପ ଏଇଟାରେ ଏସଏଚଜି ଗ୍ରୁପ ଯୋଉମାନେ କରୁଛନ୍ତି ମୋ ନିର୍ବାଚନ ମଣ୍ଡଳୀର ତାଙ୍କୁ ବରାଦ ଦେଇଛୁ ତାଙ୍କୁ କିଛି କାମ ବି ମିଳିବ ତେଣୁ ଏଇଭଳି ଭାବରେ ଦଉଛୁ ଆଉ ଏ ଗଛଟି ଆମର ପ୍ରତୀକ ହଉଛି ଆମେ ବୃକ୍ଷରୋପଣକୁ ଯୋଉ ସାଧାରଣ ଭାବରେ ଗଛ ଲଗେଇ ସରକାରୀ ପ୍ରୋଗ୍ରାମ ନ କରିକିରି ପ୍ରତି ପ୍ରୋଗ୍ରାମରେ ବାହାଘର ହଉ ଜନ୍ମଦିନ ହଉ ଗୋଟିଏ ଗୋଟିଏ ଗଛ ଲୋକଙ୍କ ପାଖରେ ପହଞ୍ଚେ ମୁଁ ଭାବୁଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ସଫଳ ହବ ପରିବେଶର ସୁରକ୍ଷା ହେଇପାରିବ ମାନବ ସମାଜ ମଧ୍ୟ ବଞ୍ଚିପାରିବ ଆଗାମୀ।